ଶାଗ ଟିକେ ନେଇ ଆସିବୁ ଭାଜି ଦବୁ ମୁଁ ଖାଇବି ମୋ ମା ମାଉସୀ ଭାଇ ଭାଉଜ ଖାଇବେ ଆଲୋ ଶୁଣ ମୋ ଏଲୁଆ ମା ଖାଇବ ମୋ ଢୋଲୁଆ ମା ଖାଇବ ମୋ ଗୁଣ୍ଡୁରି ଭାଉଜ ଖାଇବ ମୋର ରବି ନାରାୟଣ ଭାଇ ଖାଇବେ ଏପଟରେ ଆମର ରହିଛନ୍ତି ମୁନା ନାନା ଖାଇବେ ସମସ୍ତେ କେତେ ଭାଇ ଅଛନ୍ତି କଣ ଦୋଷ ଅଛି କଣ ଶୁଣ सजना शाग खाइले मो पेट को बाई मारियो आ तोर कोन चेचिसी उठै के निन्नी हो माने मोर टिके भाव आसी अच्छा काले शाग देना आउडा शाग आनी कहू आलो पिंका शाग तू
ପିତା ପୁଷ୍ଟି ହୁଏ ଘାସ ଆଚ୍ଛା ପିତା ଖାଇ ହଁ ତାପରେ ରାମଚନ୍ଦ୍ର ମା ସୀତାକୁ ଛାଡ଼ିଲେ। ତୋ କହିବା କଥା ପିତା ଶାଗ ଖାଇ ରାମ ସୀତାକୁ ତେଜିଲେ ମୁଁ ସେ ଶାଗ ଖାଇଲେ ତୋତେ ଛାଡ଼ିଦେବି ଏଇ କଥା କହୁଛୁ ତ ଛାଡ଼ିଦେଲେ ହଁ ତମ ଭଉଣୀ ରାମ ନଅଟା ନାହିଁ କି ଛଅଟା ନାହିଁ ଗୋଟିଏ ବୋଲି ସ୍ତ୍ରୀ ମୁଁ ଭାରି କଣ୍ଟ୍ରୋଲରେ ଚଳୁଛି ତୁ କହୁଛୁ ତୋତେ ମୁଁ ଛାଡ଼ିବି ନା ସେ ଶାଗ ମୋର ଦରକାର ନାହିଁ ଆଉ ଗୋଟେ ଶାଗ ଆଣିବି କହିବୁ ଆରେ କଳମ ଶାଗ ତୁ ତୋଳି ଆଣିବ କଳମ ଶାଗ ତୁ ତୋଳି ଆଣିବ ତାକୁ କରିବୁ ଭଜା ତାକୁ କରିବୁ ଭଜା ଆଚ୍ଛା କଳମ ଶାଗର ତ କିଛି ଦୋଷ ନାହିଁ ସେ ଶାଗ ଟିକେ ଆଣିଦେଲୁ ସେ ଶାଗରେ ବି ଦୋଷ ଅଛି। କଣ ବା ଦୋଷ ଅଛି ହାତ ଜନ୍ମ ଘଡ଼ି ତୋ ମା ତତେ ଜନ୍ମ କଲା ତମ ସଙ୍ଗାରେ ଚଢି ମାତା ପିତା ଅନ୍ୟ ମୁଁ ତ ବୁଢ଼ୀମା ଘଇଟା କଣ ଦୋଷ କହିଲୁ କଳମ ଶାଗରେ କଳା କାଳିଆରେ ସେଟା ବାଡ଼ାରେ ଓଳାରେ ଖଜା ଅଗା ଗଜରେ ସେଟା ମାରେ ଖାଏ ଜଳ ମାରେ ତାକୁ ରସା ଖଜା। ସାରେ ସେ ଯେମିତି 407 ଆଣି ବାଡ଼ଉଛି ଲୋ ବାପା ସେ ଖୋଲା ଡଫରକୁ ମୁଁ 33 ବାଡ଼େ ମୋ ତାଳ ଜ୍ଞାନ ନା ମାନେ କଳମ ଶାଗର ଦୋଷ ଅଛି ଆଉ ଗୋଟେ ଶାଗ ଛୁନୁ ଛୁନିଆ କଳି ଆଣିଲ ତାହାକୁ କରିବୁ ଭଜା ନା କରିଲ ତାହାକୁ କରିବୁ ଭଜା ଆଲୋ ରହି ପକାଇଲ ଖରଳି ଦବୁ ଆଲୋ ରହି ପକାଇଲ ଖରଳି ଦବୁ ନବ ନାଗରିବ ପ୍ରତିକୂଳ ସେ ଶାଗରେ ବି ଦୋଷ ଅଛି। ସେ ଶାଗରେ ଦୋଷ ଅଛି। ସେ ଶାଗ ଦୋଷ ଅଛି ପଟା ପଟା ସେ ଶାଗ ଦେଇପାରିବୁ ନା ଦୋଷ ଅଛି କୋଶିଆ ଶାଗ ସେ ଶାଗରେ ଦୋଷ ଅଛି। କଣ ଦୋଷ ଅଛି ଦୋଷ ଅଛି ସେ ଶାଗର କଣ ଦୋଷ ଅଛି କହୁନୁ ବୈଶାଖ ମାସ ଏଇଟା କୋଶିଆ ମିଳିବନି ମିଳିବନି। ତାହେଲେ ଦେଖ ମୁଁ କୋଶିଆ ଶାଗ ଖାଇବି ପଟାଳି ହାଣିବି ମାଟି ଚୁରିବି ମଞ୍ଜି ବୁଣିବି ପାଣି ଛିଞ୍ଚିବି ପତର ଘୋରେଇବି ଗଛ ହବ ଶାଗ କଟା ହବ ଖାଇବେ ସମସ୍ତେ ହେଲା ଆଗେ ପଟାଳି ହାଣିବା ଡେଇଁ ଡେଇଁ ଗଲା ମଣି କହ ଦିନେ ପୁରା ଏକାତିରି କଣି ଦେଖ ମୁଁ ଉଠିଲି ବାଉଁଶ କଣି କୋଶିଆ ଶାଗ ମୁଁ ନିଶ୍ଚୟ ଖାଇବି ଦେ ତୁ ପଟାଳି ହାଣି ମାଇପିଟା ମିଶାମିଶି ଜର୍ସି କହୁଛୁ ମାଇପି
ନହେଲେ କାଠ ନହେଲେ ମାଟି ଢିମା ହେଇଗଲା ତାହେଲେ କଣ କରିବି? ଏଠି ଗଛ ଉଠିବ ମାଟିକି ଟିକେ ଚୁରି ଦେ କହିଲି ବିଲରେ ବିରି କହଦିନେ ପିଢା ଛଣା ମାରି ଗାଡ଼ି ଆଉ ଦିନେ ନଈ ଅତଳରେ ଖରି ଶାଗ ଗଛ ଏଠି ଉଠିବ ନାହିଁ ଦେ ତୁ ହିଁ ମାଟି ଚୁରି ପାଣି ଦେଲେ ସେ ପାଣି ଗୁଲକୋଜ ପାଣି ନୁହଁ ଏଇ ଫ୍ରିଜରେ ଅଛି ତା ଟାଙ୍କିରେ ପାଣି ଦେବି ଏଇ ଶୁଣ ପରିଶ୍ରମ କଲୁ ରେ ତୋ ଟାଙ୍କିରୁ ପାଣି ଦଉନୁ ଏ ସେ ଛୋଟ ଫ୍ରିଜ ତା ପାଣି ପିଇବେ ଭଲ ଆଚ୍ଛା ଏ ପାଣି ମାଟି ଚୁରି ଦେଲୁ ତାହେଲେ ମଞ୍ଜି ବୁଣିବା ହଁ କଲା ପରେ ସାରୁ କାଞ୍ଚି ଦିନେ କ୍ଷୀରରେ ପଡ଼ିଲା ମାଛି ମୋ କ୍ଷୀରରେ ପଡ଼ିଲା ମାଛି ଶାଗ ଭଜା ମୁଁ ନିଶ୍ଚୟ ଖାଇବି ସେ ପୁଣି ମଞ୍ଜି ମଞ୍ଜି ये छप्पर नहीं काम मेरे ढाली में ସବୁବେଳେ ମଞ୍ଜି ପକେଇଲି ଆଉ ମଞ୍ଜି ଯୋଉ ଥିଲା ଏଇ ଜାଗାଟା ଖାଲି ଥିଲା ପକେଇଲି से पता थिला पकाइलु तळ चौरा ताको बुଣିलु तो आगो फांका का बुଣିछु ताले सागा बुଣି साइलु पानी छिंचिबु कोला परे सबजो कंची का दिने बातरे देखिले छुची देखे मो बातरे देखिले छुची सागा भजाची उठिरो नाइलो ए पुरी पानी छिंची ଆରେ ଏଇମାନଙ୍କୁ ପାଣି ପକେଇବା ଗଜା ହେବେ ପାଣି ପାଣି ଛିଞ୍ଚିଦେଲି ପାଣି ଚିଞ୍ଚି ଦେଲୁ ତାହେଲେ ପତର ଘୋଡ଼େଇବା ଗଛରେ ବାଡ଼େଇ ପଇ ଦିନେ କୁଲାରେ ଗଛଇ ଖଇ ଆଉ ଦିନେ କୁଲାରେ ଗଛଇ ଖଇ ଝାଡ଼ ଗଛ ଏଠି ଉଠିବ ନାହିଁ ସେ ପତର ଘୋଡ଼ାଇଲେ ପତର ଘୋଡ଼େଇ ଦେଲୁ ଆରେ କି ପତର ଘୋଡ଼େଇଲୁ କଦଳୀ ପତର ପକାଇଲୁ ନା ସାରୁ ପତର ଘୋଡ଼େଇଲୁ ପତ୍ରକୁ ଶୋଇଦେବି କୋଉ ପତର ନଡ଼ା ନୋଡ଼ା ତ ବୋଉ ହଡ଼ା ନା ନୋଡ଼ା ନୋଡ଼ା କଣ କଲୁ ପତର ଘୋଡ଼େଇ କାଟୁ ପୁପୁଡ଼ି ନାଗି ନଥାନ୍ତେ ପୁପୁଡ଼ି ନାଗିବେ ଆରେ କେତେ ଦିନର ମଞ୍ଜି ଗଜା ହବ କେତେ ଦିନର ପତର ହବ କେତେ ଦିନରେ ପତର ଗଜା ହବ ଶୁଣୁ କନ୍ଧେ ଡାହାରି ଆମର ଦେଖ ମୋ ବଙ୍ଗାଳୀ କରନ୍ତି ଘର ଆଉ ଦିନେ ଗଲି ଭୁବନେଶ୍ୱର କେତେ ଦିନେ ଏଠି ଗଛ ରହିବ ନାଗରିଲୋ କେତେ ଦିନର ପତର କେତେ ଦିନରେ ଗଛ ପତ୍ର ହେଲା ଗଜା ହବ ଆରେ କହୁନୁ କେତେ ଦିନରେ ଗଛ ପତ୍ର ଗଜା ହବ 24 ଦିନରେ 24 ଦିନ ହଁ ତ ବୁନିଆଦିରେ କିଏ ଶାଗ ଗଛ କରିଥିଲା ଆରେ ମୋ ଘରେ ଦଉଛି 6 ଦିନରେ 6 ଦିନରେ 24 ଦିନରେ କହୁଛୁ ତତେ ମୁଁ 24 ବର୍ଷ ହେଲାଣି ଗ୍ୟାରେଜ କଲେଣି ଆଲୋ ଗ୍ୟାରେଜ କଣ ଜାଣିନି କଣ ଏଇଟା ଇଲେ ଛଡ଼ା ଛଡ଼ି ଆଲୋ ଗ୍ୟାରେଜ ଇଲେ ସେ ମ୍ୟାରେଜ ମୁଁ ଗ୍ୟାରେଜ କହିଲି ଆଇ ଦେଖିଲୁ ପତର ଗଛ ହେଲାଣି ଦେଖିଲୁ ସ୍ୱାମୀ ଦେଖ ଆଗ ତମେ ଦେଖ ନା ମୁଁ ଦେଖିବି ତୁ ଦେଖିଲୁ ଆଗେ ତୁ ପୁଣିଛୁ ଦେଖ ଆଗ ଏଇ ଦେଖିବି ହଁ ଦେଖ ହେ ଏରେ ପତର ଗଛ ହେଲାଣି କଣ କହୁଛୁ ତାହେଲେ ଶାଗ ଖାଇବା ଶାଗ କାଟିବି ନଈରେ ପଡ଼ିଲା ଖଟି ଦିନେ ଗଲି ମୁହିଁ ପିରି ରାତି ମୁଁ ଗଲି ମୁହିଁ ପିରି ରାତି ଶାଗ ଭଜା ପୁରୀ ନିଶ୍ଚୟ ଖାଇବି ସେ ତୁଇ ଶାଗ କାଟି
ଶାଗ କାଟିଦେଲି କାଟି ହଁ ତାହେଲେ ଶାଗ ଧୋଇବା ଧୋଇଦେବା ଆସ ଗଛରେ ଝୁଲାଇ ପିଢ଼ାରେ ମାରାଇ ଯାଇ ଆଉ ଦିନେ ଚୁଲାରେ ବାଛିଲି ଖାଇ ଶାଗ ଭଜା କରି ନିଶ୍ଚୟ ଖାଇବି ତୁଇ ଶାଗ ଧୋଇ ହାତରେ କାଳେ ଶାଗ ଝାଉ ହେଇଥିବ ଗୋଡ଼ରେ ପୁରେଇ ଦେଲେ କାନ୍ଦି ଝଡ଼ିଯିବ ଶାଗ ଭଜା ଧୋଇଲୁ ତାହେଲେ ଶାଗ ଖାଆଟେ ଏଠି ବସି କନି ପକା ଗଲି ବୁହି ବିରି ବାଟି କରିନେ ନଈରେ ପଡ଼ିଲା ଖଟି ଦେଖିବ ନଈରେ ପଡ଼ିଲା ଖଟି ଆଉ ଦିନେ ବାଟରେ ଦେଖିବୁ ଭାଟି ଶାଗ ଭଜା ତୁଇ ନିଶ୍ଚୟ ଖାଇବି ସେ ତୁଇ ଶାଗ ଭାଟି ଇଲୋ ହେ ଶାଗ କାଟୁ କାଟୁ ହାତ କାଟିଦେଲୁ ହେ ଟିଟାନସ ଦିଆ ହବ ହଁ ହେ ତାକୁ ଧର ଧର ତମେ ଏଠି ଅପେକ୍ଷା କର ମୁଁ ଡାକ୍ତର ଡାକିବି ହରେ ଡାକ୍ତର ବାବୁ ଆସିଲ ଆମର ଜଣେ ପେସେଣ୍ଟର ହାତ କଟି ଯାଇଛି କି ପେସେଣ୍ଟ ତମର ସେ ତାକୁ ଧରି ଆଣ ଏଇ ପେସେଣ୍ଟ ଏ ଟିଟାନସ ନବ ତା ଗୋଡ଼ ବାନ୍ଧି ଛନ୍ଦି ପକା ତାକୁ ତା ଶୋଇ ପକା ଏ ତା ଗୋଡ଼ ଛନ୍ଦି ଦିଅ କାଳେ ଗୋଡ଼ ଛନ୍ଦିବ ଏ ତା ଗୋଡ଼ ବାନ୍ଧି ଦିଅ ଅସୁବିଧା କଣ ଏତେ ବଟା এইটা মানে নারী মানুষ দিয়া যায় এটা পুরুষকে দিয়া যায় তাকে শোয় পকা আদিবাসী ধর এ মাতুল মাতুল ମୋ ପାଖରେ ବଧିରା ଇଞ୍ଜେକ୍ସନ ନାହିଁ ମାତୁଲରେ ଭାଡ଼େ ଭାଡ଼େ ଛେଚରା କରି ବଧିରା କରିଦେବି ଇଞ୍ଜେକ୍ସନ ଦେବି ତା ପିତା ସେ ଜାଗା ଚୁମିଲା ତା କାଟୁଛି ଆଉ 5 ବାର ଖାଇବା ବଧିରା ହଁ ଦାମିକିଆ ଏଇ ବଡ଼ ଠିକ ଦେଖିଲା ପୁରା ବଧିରା ହେଇଗଲା ସୂଚି